କଥା କୃଷ୍ଣା ତୁ ଏଠି ଭଲରେ ଅଛୁ ନା ଖୁସିରେ ଅଛୁ ନା ହଁ ଭଲରେ ଥିବୁ ଖୁସିରେ ଥିବୁ କୃଷ୍ଣା କଣ ହେଇଛି କହୁନୁ କାହିଁକି କୃଷ୍ଣା ଆମେ ତମ ଘରକୁ ଯାଉନୁ କାହିଁକି ଦେଖିବା ପାଇଁ ମତେ ଏଠିକି ପଠେଇଥିଲ ମାରିଦେଲନି କାହିଁକି ତୁ ସେମିତି କଥା ଜମା ବି କହୁନୁ ଦେଖିକି ବୋଲି ଅତି ରହିଲୁ ଜୀବନ ତ ଅଧିକ ଟିକେ ଅନ୍ତ ଦେଇପାରିଲି ଭାବିଥିଲି ପର୍ବ ଭାଇ କି ବାହା ହେଇ ସାରା ଜୀବନ ଅଛି ହେଲେ ବି ଦାଦା କହିଥାନ୍ତି ଆଲୋ ଏ ପର୍ବ ଭାଇ ମୋର ରୋଜଗାର କରିବାକୁ ସହରକୁ ଯାଇଥିଲି ଏତେ ବଡ଼ ସହରରେ ପର୍ବ ଭାଇ କୁଆଡ଼େ ହଜିଗଲେ ମତେ ଟିକେ ଜଣେଇଲୁ ଭାଇ ସୁଖ କଥା ସମସ୍ତେ ସମସ୍ତଙ୍କୁ କହନ୍ତି ଦୁଃଖ କଥା କେହି କାହାକୁ ବି କହନ୍ତି ସେଦିନ ମୁଁ ଆକ୍ସିଡେଣ୍ଟ ଶୁଣିକି ତୋର ସେନ୍ସ ଚାଲିଗଲା ଆଉ ଯଦି ତୁମେ ଶୁଣିଥାନ୍ତୁ ତୋର କିଛି ହେଇଗଲେ ମୁଁ ବଞ୍ଚିଥାନ୍ତି ତୁ ଘରେ ଘରକୁ ଆସିଲୁ ଏ ତ ଅଭାବ ଚାଲିଲା ଆଉ ମାନେ ଏଠି ପଡି ରହିବୁ ଚାଲ ଆମ ଘରକୁ ପଳେଇଲା ମୁଁ ତୋ ସହ ଯାଇପାରିବିନି ଗୋଟେ ଝିଅ ବାହା ନେଇ ତା ଶାଶୁ ଘରକୁ ଆସିଗଲା ପରେ ତା ଶାଶୁ ଘର ତା ପାଇଁ ହେଇଯାଏ ବୈକୁଣ୍ଠକୁ ବୈକୁଣ୍ଠକୁ ଛାଡି ମୁଁ ଯିବି କୁଆଡେ ସବୁବେଳେ ଭଲ କଥା ମନେ ପକେଇ କାନ୍ଦିବୁ ଆଉ ତୁ ଏଠି କାନ୍ଦିଲା ନା ମୁଁ ସେଠି କାନ୍ଦିବି